ସାର୍ ପ୍ରସାର ଆଜି କଥା ହେବା ପାଇଁ ଚାହୁଁଥିଲେ, ମତେ ଫୋନ କରିଥିଲେ ସନ୍ଧ୍ୟାବେଳେ, ମୁଁ ଗାଁରେ ଅଛି ହେଲା, ମତେ ଫୋନ କରିଥିଲେ, ମୁଁ କହିଲି ସାର୍ ମୁଁ ତଥାପି କଥା ହେଇକି ଆପଣଙ୍କୁ କହୁଛି, ମତେ 17ରେ ଫୋନ ଲଗେଇଥିଲେ, ତାପରେ ସେଇଟା ମତେ ଫୋନ କରିଥିଲି, ତାପରେ ସେ ଯୋଗାଯୋଗ ଲଗେଇଥିଲି, ଆଉ ତୁ କହିଥିଲେ ମୁଁ ତାଙ୍କୁ ସେଠି ଦେଖା ହେଇଥିଲେ, ସେଠି କଥା ହେଇଥିଲେ କଥା ହେଇଥାନ୍ତି। ଆଚ୍ଛା, କାଲି ଗୋଟେ କଣ 7 KG ମାଲ ଜଳସଲକୁ ଇନ କରିଛି କଦଳୀ ଗାଡ଼ିରେ, କାହା ମାଲ ସେଟା? ସେଟା ହଉଛି ଇଏର କ୍ୟାମତର, କଦଳୀ ଗାଡ଼ିରେ କାଲି ଆସିଛି। ହଁ, କ୍ୟାମତର ମାଲ ଢୁକିଛି, ମୁଁ ଖବର ପାଇଛି ଦାଦା, ମୁଁ କହୁଥିଲି ରାଜପୁର ବେପାର ହଉଛି। କାଲି କଦଳୀ ଗାଡ଼ିରେ ସେ ଇନଫର୍ମେସନ ତାଙ୍କ ପାଖରେ ଅଛି ହେଲା। ହଁ, କଦଳୀ ଗାଡ଼ିରେ ଆସିକି ବଡ଼ ବଜାର ଅଛି, ରାତିରେ ପଇସା କଣ ହଉଥିଲା, ପୁରା ରେଗୁଲାର ଇଏ ହଉଥିଲା, ଇନଫର୍ମେସନ ମତେ ସେ କହିଲେ, ସେ କହିଲେ ୟାର ୟା ତୋର ମାଲ କି ତାକୁ ପଚାରୁଥିଲେ। ନା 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 ଦାଦା, ମୋର ମାଲ ନୁହେଁ, ମୋର ମାଲ ନୁହେଁ। ମୁଁ ତତେ ସେ ପାଇଁ କହିଲି, ତେବେ ତାକୁ କୁହ ମୁଁ ରାତି 9 ପରେ ତା ସାଙ୍ଗେ କଥା ହେବା ପାଇଁ ଚାହୁଁଛି, ସେଟା ତ ଆଉ ସେ ଜିନିଷ ଦବ କହୁଥିଲା, ମୁଁ କହିଲି ସାର୍ ସାର୍ କଥା ହେଇକି ସାର୍ କହୁଛି, ସେଟା ତ କହୁଲା ନା, ମତେ କହିଲା 5 ଦିନ ପରେ ଦବ, ମୁଁ ସାର୍ ମୁଁ କଥା ହେଇକି କହୁଛି ହେଲା, ତୁ ଲୋକ ଲାଗିଲୁନି, ଆଉ ସେ ଏ ବିଷୟରେ କହିଲେ କୋଉଟା କହିଛନ୍ତି ତୁ ଆଣିଛୁ ବୋଲି ତାକୁ ଇନଫର୍ମେସନ ଦେଇଛନ୍ତି। ନା ଦାଦା, ମୋର ଆସିନି। ଆରେ ବାବା, ତତେ ମୁଁ କଣ ଏଠି ଭଗବାନ ନା କିଏ, ମୁଁ ତ ଘରେ ବସିଛି ହେଲା, ଏ ବିଷୟରେ ମୁଁ ପ୍ରତିଦିନ କହିଥିଲି, ଦାଦା ତୁ କାହା ବିଶ୍ୱାସ କରିବୁନି। ନା ନା, ବୁଝିଲୁ ନା, କାଲି କଦଳୀ ଗାଡ଼ିରେ କାଲି ଆସିଛି, ଆସିକି ଓହ୍ଲିଛି, ଓହ୍ଲିକି ବିସ୍ତୃତ ନେଇକି ପଇସା ପତ୍ର ଭାଗ ହେଇଛି କାଲି, ସେ ପାଖରେ ପଟ ନେଇ ପାରୁଛି, ମତେ ବୋଲେ ଦେଖ ସେଠି ଜାଗାକୁ ରେଟ୍ କରିବା ପାଇଁ କହୁଛନ୍ତି, ଆମ ତୁମ ସେ ଛୁଆର କି ପଚାରିଦେ ତାକୁ। ନା ଆଉ ଦାଦା, କାଲି ମୁଁ ଦିନ 10:00 ବେଳକୁ ମୋ ବାବା ହାତର, ସେ ମୋ ମା ବାହାରିଲା ପରେ ତୁମକୁ 5,000 ଦେଇଛି ନା ଦାଦା, ମୋ ବାବା ହାତରେ। ଆରେ ତୋ ମା ବାହାରିଲା ପରେ ମତେ ତୋ ବାପା ଆଣିକି 5,000 ଦେଇଗଲା ହାଇକୋର୍ଟ ବେଲ ପାଇଁ, ଆଉ ଗୋଟେ 5,000 ମୁଁ ପଠେଇଥିଲି କୋର୍ଟ ପାଖରେ, ଜେଲଖାନା ପାଖରେ। ଆରେ ଏଥିରେ ବେଲର ପଇସା ନେଲେ ନା ସେମାନେ, ଏ ଯୋଉ ଜାମିନଦାର ଗୁଡା ତିନିରେ ମାନେ ତିନି ଟଙ୍କାର ବେଲର, ଡବଲ ସିଟ୍ 2 ଟଙ୍କା ବେଲର। ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ମୁଁ ଦିନବେଳେ ଭୁଲି ଯାଇଛି, ମନେ ଥିଲାନି, ମୁଁ କାଲି ମୁଁ ବାବା ହାତରେ ଦେଇଦେବି। ଆରେ ଏ ପଇସା ଜାଣି, ତୁ ବାବା ହାତରେ ପଇସା ପଠେଇବୁନି, ତୁ ମୋତେ କାହାକୁ ପଠେଇବୁନି, ତୁ ସେଥିରେ କାହା ହାତରେ ଅନ୍ୟ ଛୁଆ ହାତରେ ପଠେଇବୁ, ତୋ ବାପା ହାତରେ ପଠେଇବୁ। ଆଚ୍ଛା, ବାପାକୁ ସମସ୍ତେ ସମସ୍ତେ ଜିଣିଛନ୍ତି, ମତେ ଫୋନ ନେଉଛୁ, ଆଉ ଜଗି ପଡିକି ରହିବୁ ହେଲା। ଠିକ ଅଛି, ତେଣୁ ଏଇ ଯୋଉ ମାଲ ବିଷୟରେ ଟିକେ ଇନଫର୍ମେସନ ଦେଇକି କଟା ଦେଖ। ହଉ, ମୁଁ ଶୁଣ ଶୁଣ, ତୁ ଯେ ସାରଙ୍କୁ ତମକୁ କହିଥିଲି 5 ଦିନ ପରେ କହିଲୁ, ସାର ମୁଁ 5 ଦିନ ପରେ ଦେଇଦେବି, ସେ ବିଷୟରେ କଣ କଲେ ନିଷ୍ପତ୍ତି ନେଲେ? ଦାଦା, ମୁଁ ଖାଲି ଖାଲି ଲକଡାଉନ ଟା ଖୋଲିବି, ତାହେଲେ ଶୁଣ, ତାହେଲେ ଗୋଟେ କାମ କରିବୁ, ମତେ କହୁଥିଲା ଆଜି 9 ପରେ ମୁଁ ତା ସାର କଥା ହେବି, ତାକୁ ଡାକିବୁ। ନା ଦାଦା, ତୁମେ ଖାଲି ଲକଡାଉନ ଟା ଶେଷ କହିଦେବୁ ସାରଙ୍କୁ, ସେଟା ତୁ କହିବୁ, ତାଙ୍କର ଧାରଣା କିଏ ତାଙ୍କୁ କହିଛି, ସେ କୁଞ୍ଜ ବାବୁ ନେଇ କହିଛି। ନା ନା ଦାଦା, ମୋ କଥାଟା ଶୁଣ, ମୁଁ ଠିକସେ କଥା ହେଇପାରିବିନି, ଫେର ସେ ଉଲଟା ପାଲଟା ହେଇଯିବ କଥା, ତୁମେ କହିଦବ କି ସେ ଛୁଆ ମାନେ ମତେ 5 ଦିନ ପରେ ଦବ କହୁଥିଲା, ସେମାନେ ମୋ ଶୁଣ, ସେମାନେ ହଉଛନ୍ତି ଓକିଲଙ୍କୁ ସମସ୍ତେ ସନ୍ଦେହ କରନ୍ତି, ବୁଝିଲେ କି, ତୁ ବି ସନ୍ଦେହ କରିବୁ, ପୁଲିସ ମାନେ ସନ୍ଦେହ କରିବୁ, ସମସ୍ତେ ସେମାନେ ହଉଛନ୍ତି ଆମେ ଖେଳିକି କେଡ଼ ପଇସା ଖାଇଥିବେ, ବୁଝିଲେ କି, ତେଣୁ ସମସ୍ତେ କଣ କୁଞ୍ଜ ଦାସୀ ହେଲା, ତେଣୁ ସେ ମତେ କଥା ହଉଥିଲା, ଯଦି କହିବୁ କଥା ହବୁ, ମୁଁ ଯିବି ତାଙ୍କୁ ଡାକିନି, ସେ ଜାଗା କୋଉ ଜାଗାରେ କଥା ହବା କହିବି। ସମୟ ଦିଅ ଦାଦା, ମତେ ଖାଲି ଟିକେ ଆଉ 8 ଦିନ ଖୋଲି ଯାଉ। ଆରେ ବାବା, ମତେ ସେ ପାଗଳା କରିସାରିଲାନି, 8ଟା ଦିନ ସମୟ ଦିଅ, ମୁଁ ମୋ ତରଫରୁ ଦାଦା କିଛି କରିନି, ମୁଁ ବନ୍ଦ ହେଇକି ପଡିଛି ବୋଲି ମୁଁ ହଇରାଣ ହଉଛି। ଆରେ ବାବା, ମତେ ଶୁଣ, ମତେ କହିଲେ ଆଉ ଏଇ ବିଷୟରେ କାହିଁକି କେମିତି ଜାଣିଲି, ମୁଁ ସେ କଦଳୀ ଗାଡି କିଏ ଜାଣିଛି, କି କଦଳୀ ଗାଡି କିଏ ମୋ ତା ଭିତରେ କିଏ ଅଛି କି ଜାଣିଛି? ନା ସାର୍, ନା ଦାଦା, ଦେଖ ତୁମେ ଇନକ୍ୱାରି କରିକି ଜାଣକାରୀ କରିନିଅ, ମୋର ଆସିନି ଦାଦା। ଏ ବାବା, ମୁଁ କଣ ସିବିଆଇ ନା ମୁଁ କଣ ଅଛି, ମତେ ମତେ କାରଣ ଯୋଉମାନେ ଇନଫର୍ମେସନ ଦେଇଛନ୍ତି ହେଲା, ସେମାନେ ତୋର ଏଣ୍ଟି ଗ୍ରୁପ ଏକା ହେଇଥିବେ, ମାନେ ସାର ମତେ କାହିଁକି ତତେ କହିଲେ ଯେ ତାକୁ ପଚାରି ଦିଅ, କାରଣ ନିଜେ ମୁଁ ତୁମକୁ ଜଣେଇଦେବି କି ଦାଦା ମୁଁ ବେପାର କରୁଛି, ମୁଁ ନିଜେ ଜଣେଇଦେବି, ମୋର ଅସୁବିଧା ହେଲେ ମୋର ଟିକେ ଦେଖିବ, ମୁଁ ନିଜେ କହିଦେବି, 8ଟା ଦିନ ପରେ ମୁଁ ବେପାର କରିବି, ତାପରେ ମୁଁ ତୁମକୁ ନିଜେ କହିଦେବି ଦାଦା ମୋର ବେପାର ଷ୍ଟାର୍ଟ ହେଇଛି। ମତେ କହିବା ଦରକାର ନାହିଁ, ମତେ ସେସବୁ ଜିନିଷରେ ମତେ କହିବା ଦରକାର ନାହିଁ, ତୁ ସାରଙ୍କ ସାର କଥା ହେଇଛି, ମତେ ମୁଁ ନିଜେ କଥା ହେବା ପାଇଁ ଚାହିଁବି,
ତୁ ମୁଁ ଡାକିଦେବି କୋଉ ଜାଗାରେ କଥା ହେଇଯିବି। ମୁଁ କହିଥିଲି ସାର୍ ମୋ ସ୍ତ୍ରୀ ଟିକେ ଅସୁବିଧାରେ ପଡିଛି ଆଉ ଗୋଟେ ଜାଗାରେ ରେଜିଷ୍ଟ୍ରେସନ ହେଇନଥିଲା, ମୁଁ ସେ ଜାଗା ରେଜିଷ୍ଟ୍ରେସନ ମୋର ସେ ଲୋକ ବିକିଦେବ କହିଲା ଅନ୍ୟକୁ, ମୁଁ ସାର୍ ଠିକ କରିଦେଇଛି, ପଇସା ଖର୍ଚ୍ଚ ହେଇଛି ଆଉ ମୁଁ ସାର୍ ଟିକେ ସମୟ ଦେବି ମତେ ବୁଝିଲୁ କି। ପ୍ରଥମ ତ ଟ୍ରେନିଂ ତୁ ତ ବହୁ ଡାକିବୁ ହେଲା, ମୁଁ କହିଦେବି ମୁଁ ସାର୍ କାଲିକି ଟିକେ କଥା ହବ, ଯେତେବେଳେ କାଲି କହିବି ସନ୍ଧ୍ୟା କାଲି କଥା ହେଲା, ମୁଁ ସାର୍ କାଲି କଥା ହବ, ସେ ତାର ଅଛି ଆଉ ସେ ପଇସା କଥା ମତେ କହୁଲେ ବୋଲେ ପାଞ୍ଚ ଦିନ ପରେ ଦଉଥିଲା କାହିଁକି ନା। ହଉ ଦାଦା ହଉ, ମତେ ଆଉ ଏଇଟା ମୁଁ ତୁମକୁ କହିବି 8 ଦିନ, ତୁମେ ବି କହିଦେବ ଟିକେ 8 ଦିନ ଫେରେ ସମୟ ଦିଅ, ତାପରେ ମୁଁ ବି କହିବି ହେଲା। ଏଇଟା ବୁଝିକି କରା କି କଦଳୀରେ ଆଣିଛି, କଦଳୀରେ ଆଣିଛି କାଲି ମୁଁ କହୁଛି ଦାଦା, ମତେ ଘଣ୍ଟେ ସମୟ ଦିଅ, ମୁଁ ଘଣ୍ଟେ ଭିତରେ କହୁଛି। ହଁ କଂକ୍ରିଟ ନ୍ୟୁଜ୍ ଦେବୁ? ହଁ କହୁଛି କହୁଛି। ସେ କେତେ ତୋ ନାଁରେ କହିଛନ୍ତି? ହଁ ମୁଁ ସତ ଜିନିଷ ସାଙ୍ଗେ ସାଙ୍ଗେ କହୁଛି। 7.5 ମାଲ ଅଛି, 7.5 କେଜି। ହଉ।